ଦେଖନ୍ତୁ, ଓଡ଼ିଶାବାସୀଙ୍କ ହୃଦୟରେ ଗୋଟିଏ ବଡ଼ ପ୍ରଶ୍ନ ଆନ୍ଦୋଳିତ କରୁଛି। 2014 ଭାରତୀୟ ଜନତା ପାର୍ଟି କହିଥିଲା, ଆମେ ସରକାରକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହିଆ ମାନ୍ୟତା ଦେବୁ। 5 ବର୍ଷ ଚାଲିଗଲା, ଆଉ ଗୋଟିଏ ନିର୍ବାଚନ ଆସିଯାଇଛି। ଏ ସ୍ୱତନ୍ତ୍ର ରାଜ୍ୟ ପାହିଆ ମାନ୍ୟତା ଭାରତୀୟ ଜନତା ପାର୍ଟି କାହିଁକି ଦେଲା ନାହିଁ? ୟାର ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ଅଛି। ଭାରତୀୟ ଜନତା ପାର୍ଟି ଅସତ୍ୟ କହିଛି, ଭାରତୀୟ ଜନତା ପାର୍ଟି ଯାହା କହିଥିଲା ଇସ୍ତାହାରରେ ତାକୁ କାର୍ଯ୍ୟକାରୀ କଲାନି। ତା'ର ଉଚିତ ଜବାବ ଓଡ଼ିଶାର ଜନସାଧାରଣ ଦେବେ। ଯେତେବେଳେ ଚାଷୀମାନଙ୍କ ବିଷୟରେ କଥା କୁହାଯାଉଛି, 2930 ଟଙ୍କା ଆପଣ ଜାଣନ୍ତି ସର୍ବନିମ୍ନ ମୂଲ୍ୟ MSP ହେବା କଥା, ଯେଉଁଟାକି ପବିତ୍ର ବିଧାନସଭାରେ ଗୃହୀତ ହୋଇଥିଲା ଏବଂ ପାରିତ ହୋଇଥିଲା। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେୟାକୁ ନେଇକରି କାହିଁକି କୌଣସି ମତ ପୋଷଣ କରୁନାହିଁ, କାହିଁକି ଦେଢ଼ ଗୁଣ MSP 2930 ଟଙ୍କା ଦିଆଗଲା ନାହିଁ, ଏହା ହେଉଛି ପ୍ରମୁଖ ପ୍ରସଙ୍ଗ। ଏ ପ୍ରସଙ୍ଗଗୁଡ଼ିକୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ନ କହି କୌଣସି ଜାଗାରେ ଇଙ୍ଗିତ କରୁଛି ଓଡ଼ିଶା ସହିତ ବୈମାତୃକ ମନୋଭାବ ପୋଷଣ କରାଯାଇଛି। 2014 ମଧ୍ୟ ଅନେକ ଷ୍ଟାର୍ ତାରକା ପ୍ରଚାରକ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ, କୌଣସି ପ୍ରଭାବ ପଡ଼ିନଥିଲା, ଏବେ ମଧ୍ୟ କୌଣସି ପ୍ରଭାବ ପଡ଼ିନି। ଦେଖନ୍ତୁ, କଥା ହେଉଛି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଧରନ୍ତୁ ଜଣେ ସ୍ପେସିଫିକ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଲା ପରେ ମଧ୍ୟ ପଳେଇ ଆସୁଛନ୍ତି ବିଜୁ ଜନତା ଦଳକୁ, କାହିଁକି? କାରଣ ସେମାନଙ୍କ ମଧ୍ୟରେ ଗୋଟେ ସ୍ପଷ୍ଟ ବାତାବରଣ ହେଉଛି କି ଯଦି ଆମେ ଭାରତୀୟ ଜନତା ପାର୍ଟିର ବି ଟିକେଟ୍ ପାଉ ତେବେ ମଧ୍ୟ ଆମେ ନିର୍ବାଚନରେ ଲଢ଼ିପାରିବାନି ଏବଂ ଜିତିବି ପାରିବା ନାହିଁ, କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳରେ ଆମେ ଠିଆ ହେଲେ ଯାଇକରି ଆମେ ଜୟଯୁକ୍ତ ହୋଇପାରିବା। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ମାନେ ମଧ୍ୟ କୌଣସି ବିଶ୍ୱାସ ପୋଷଣ କରିପାରୁନାହାନ୍ତି। ଏଥିରୁ ଆପଣମାନେ ବୁଝିପାରିବେ କି ବିଜୁ ଜନତା ଦଳର ସ୍ଥିତି କେତେ ସୁଦୃଢ଼ ରହିଛି।